ବିପଦ କହିଲେ କ'ଣ ବୁଝିବା ଆମେ? ଆମେ ଜାଣିଛନ୍ତି ଯେ ଆମେ ବିଲ କିମ୍ବା ଆମର ନିଜ କ୍ଷେତରେ ଆମେ ଯେଉଁ ଗଛ ସବୁ ଲଗେଇକି ଅମଳ କରୁଛନ୍ତି, ଯେମିତିକି ତୋର ଧାନ, ମୁଗ, ବିରି, କୋଳଥ, ଏସବୁ ଏସବୁ ଆମେ ନିଜେ ଅମଳ କରୁଛନ୍ତି, କିନ୍ତୁ ତୁମେ ଦେଖିଥିବ ଯେ ତୁମ ଗାଁ ମୁଣ୍ଡରେ ଥିବା ପଡ଼ିଆ କିମ୍ବା ଗାଁ ମୁଣ୍ଡରେ ଥିବା ଖାଲି ସ୍ଥାନ ଗୁଡ଼ିକ ଏବଂ ତା ସହିତ ଯେଉଁ ସ୍ଥାନ ଗୁଡ଼ିକରେ କେହି ଯାତାୟାତ କରନ୍ତି ନାହିଁ, କିମ୍ବା କୌଣସି ପାହାଡ଼ର ଉପରେ ବିଭିନ୍ନ ପ୍ରକାରର ବୃକ୍ଷ ଆପେ ଆପେ ଉଠିଥାଏ, ହଁ, ତ ସେଇଗୁଡ଼ିକ ଯେଉଁ ଉପାୟରେ ଉଠେ ସେଇଟା ହେଉଛି କହନ୍ତି ପ୍ରାକୃତିକ ଉପାୟରେ ଉଠିଥାଏ। ସେହି ବୃକ୍ଷ ଗୁଡ଼ିକ ଏକା ସ୍ଥାନରେ ଉଠିଥିବା, ହଁ, ସେହି ସ୍ଥାନଟିକୁ ଜଙ୍ଗଲ ବୋଲି କୁହାଯାଏ। ସୋ ପାଣି, ପବନ, ଆଲୁଅ ପରି ଜଙ୍ଗଲ ମଣିଷ ସମାଜ ପାଇଁ ଏକ ଅମୂଲ୍ୟ ସମ୍ପଦ। ଯେମିତି ମଣିଷ ପାଇଁ ପାଣି ଦରକାର, ଆଲୋକ ଦରକାର, ହଁ, ଆଉ ପବନ ଦରକାର, ସେମିତି ଜଙ୍ଗଲ ସମ୍ପଦ ମଧ୍ୟ ଆମ ପାଇଁ ଅତି ଉପକାର ବା ଏକ ଅମୂଲ୍ୟ ସମ୍ପଦ, ଯାହାର କି କୌଣସି ମୂଲ୍ୟ ନାହିଁ। କାରଣ ଜଙ୍ଗଲରୁ ଆମେ କ'ଣ କ'ଣ ପାଆନ୍ତି? କାଠ ପାଆନ୍ତି, ପତ୍ର ପାଆନ୍ତି, ବିଭିନ୍ନ ପ୍ରକାର ଫଳ, ଝୁଣା, ଔଷଧ ମଧ୍ୟ ସବୁ ସେହି ଜଙ୍ଗଲରୁ ଆମେ ପାଇଥାନ୍ତି। ଏହିସବୁ ଜିନିଷ ଯୋଗାଇବା ସହ ଜଙ୍ଗଲ ଆମର ଆହୁରି ଅନେକ ଉପକାର କରିଥାଏ, ହଁ। ତେଣୁ ଜଙ୍ଗଲକୁ ହିଁ ଜୀବଜଗତ ପାଇଁ ଅମ୍ଳଜାନ ଯୋଗାଉଥିବା ପ୍ରାକୃତିକ କାରଖାନା କୁହାଯାଏ। ଆଜି ଆମେ ଯେଉଁ ଅମ୍ଳଜାନର ସହାୟତାରେ ବଞ୍ଚିଛନ୍ତି, ଯେଉଁ ଅମ୍ଳଜାନ ଆମକୁ ଆଜି ବଞ୍ଚିବାରେ ସାହାଯ୍ୟ କରୁଛି, ସେ ଅମ୍ଳଜାନ ଆସେ କେଉଁଠୁ? ସେହି ବୃକ୍ଷଠାରୁ। ତେଣୁ ଜଙ୍ଗଲ ହେଉଛି ବୃକ୍ଷମାନଙ୍କର ସମୂହ, ତେଣୁ ଜଙ୍ଗଲ ଯେହେତୁ ବୃକ୍ଷମାନଙ୍କର ସମୂହ, ତେଣୁ ସେହି ଜଙ୍ଗଲରେ ଯେଉଁ ଅନେକ ପ୍ରକାର ବଡ଼ ବଡ଼ ଗଛ ସବୁ ରହିଲେ ବା ବୃକ୍ଷ ସବୁ ରହିଲେ, ସେଗୁଡ଼ିକ ଆମକୁ ଯେଉଁ ଅମ୍ଳଜାନ ଦିଅନ୍ତି, ସେହି ଅମ୍ଳଜାନ ମାଧ୍ୟମରେ ହିଁ ଆମର ଜୀବଜଗତ ବଞ୍ଚିଥାଏ। ତେଣୁ ଜଙ୍ଗଲକୁ ପ୍ରାକୃତିକ କାରଖାନା ବୋଲି କୁହାଯାଏ ମଧ୍ୟ। କାରଖାନାରେ ଆମେ କ'ଣ କରନ୍ତି? କାରଖାନାରେ ବିଭିନ୍ନ ପ୍ରକାରର କ'ଣ ବାହାରେ ସବୁ, ଯେମିତି ଅଲଗା ଅଲଗା ପ୍ରକାର ଜିନିଷ ବାହାରେ, ସେମିତି ସେ ଜଙ୍ଗଲର, ହଁ, ଜଙ୍ଗଲରୁ ମଧ୍ୟ ବହୁତ ପ୍ରକାରର ଜିନିଷ ଆମେ ପାଇଥାଉ। ପ୍ରଥମ କଥା, ଆମେ ଖାଦ୍ୟ ପାଇଗଲେ ବିଭିନ୍ନ ପ୍ରକାର ଫଳମୂଳ ମାଧ୍ୟମରେ, ଔଷଧ ପାଇଲେ ଜୀବନ ବଞ୍ଚିବା ପାଇଁ, କୌଣସି ରୋଗଠାରୁ ରକ୍ଷା ପାଇବା ପାଇଁ, ଝୁଣା ପାଇଲେ, ହଁ, କାଠ ପାଇଲେ, ପତ୍ର ପାଇଲେ, ହଁ, ତାପରେ ଜଙ୍ଗଲ ଆମକୁ ଅମ୍ଳଜାନ ଦେଲା, ବାୟୁମଣ୍ଡଳର, ହଁ, ବାୟୁମଣ୍ଡଳକୁ ଆହୁରି ମଧ୍ୟ, ହଁ, ଅଙ୍ଗାରକାମ୍ଳ ବାୟୁମଣ୍ଡଳରୁ ମଧ୍ୟ ସେ ନେଇଗଲା। ତେଣୁ ଏହା ଏକ କାରଖାନାର ସଦୃଶ, ତେଣୁ ତାକୁ କେହି ନ ବନେଇଥିବାରୁ, ସେ ପ୍ରକୃତିରୁ, ହଁ, ସୃଷ୍ଟି ହୋଇଥିବାରୁ ତାକୁ ପ୍ରାକୃତିକ କାରଖାନା ମଧ୍ୟ କୁହାଯାଏ। ସବୁ ଯେଉଁ ଉଦ୍ଭିଦ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଓ ମାଟିରୁ ଜଳ ସଂଗ୍ରହ କରି ସୂର୍ଯ୍ୟାଲୋକରୁ ଶକ୍ତି ବିନିଯୋଗ କରି ଶ୍ୱେତସାର ଖାଦ୍ୟ ପ୍ରସ୍ତୁତ କରେ, ତାହାକୁ କେଉଁ ପ୍ରକାର ପ୍ରକ୍ରିୟା କୁହାଯାଏ? ଆମେ ଜାଣିଛନ୍ତି, ଆଲୋକ ଶ୍ଳେଷଣ ପ୍ରକ୍ରିୟା, ୟୁ କ୍ୟାନ୍ ସେ, ହଁ। ଜୀବଜଗତ ଶ୍ୱାସକ୍ରିୟା ପାଇଁ ଏହି ଅମ୍ଳଜାନକୁ ହିଁ ଗ୍ରହଣ କରିଥାଏ। ପ୍ରକ୍ରିୟାଟି ଉଦ୍ଭିଦ ବାୟୁମଣ୍ଡଳର ଅଙ୍ଗାରକାମ୍ଳ ମଧ୍ୟ ସଂଗ୍ରହ କରି ବିନିଯୋଗ କରୁଥିବାରୁ ଏହାର ମାତ୍ରା ବଢ଼ିପାରେ ନାହିଁ। ଅଙ୍ଗାରକାମ୍ଳ ଆମେ ଜାଣିଛନ୍ତି ଆମ ବାୟୁମଣ୍ଡଳରେ, ହଁ, 0.03, ହଁ, ଭାଗ ରହିଛି। ଯେଉଁ ଅଙ୍ଗାରକାମ୍ଳର ପରିମାଣ ଯଦି ବଢ଼ିଯାଏ, ତାହେଲେ ଆମର ଯେଉଁ ଗ୍ଲୋବାଲ ୱାର୍ମିଂ, ହଁ, ବା ପୃଥିବୀର ତାପମାତ୍ରାଟା, ହଁ, ବଢ଼ିଯିବ, ଯାହାଫଳରେ କ'ଣ ହିମାଳୟରେ ଥିବା ପର୍ବତ ବା ମେରୁ ଅଞ୍ଚଳରେ ଥିବା ଯେଉଁ ବରଫ ସବୁ ତରଳି ଆସିବ, ହଁ, ଯାହାକି ସାରା ପୃଥିବୀ ଜଳମଗ୍ନ ହୋଇଯିବ, ହଁ। ତେଣୁ ସେହି ବୃକ୍ଷ ହିଁ ଆମର କାହାକୁ ଅଙ୍ଗାରକାମ୍ଳକୁ, ହଁ, କଣ୍ଟ୍ରୋଲ କରୁଛି ବା ଅଙ୍ଗାରକାମ୍ଳର ପରିମାଣକୁ ବଢ଼ିବା ପାଇଁ ସୁଯୋଗ ଦେଉନାହିଁ। କାହିଁକିନା ସେ ନିଜ ଖାଦ୍ୟର ପ୍ରସ୍ତୁତ କଲାବେଳେ ଅଙ୍ଗାରକାମ୍ଳର ଆବଶ୍ୟକତା ତାର ପଡ଼ିଥାଏ। ଯେଉଁ ଅଙ୍ଗାରକାମ୍ଳ ସେ ଆଣେ କେଉଁଠୁ? ବାୟୁମଣ୍ଡଳରୁ ଆଣିଥାଏ, ହଁ। ବାୟୁମଣ୍ଡଳରୁ ଆଣି ତା ଖାଦ୍ୟ ପ୍ରସ୍ତୁତ କରେ, ଖାଦ୍ୟ ପ୍ରସ୍ତୁତ କରିକି ଆମକୁ ଛାଡ଼େ କ'ଣ? ଅମ୍ଳଜାନ। ତା ଖାଦ୍ୟଟା କୋଉ ଜାତୀୟ ଖାଦ୍ୟ? ଶ୍ୱେତସାର ଜାତୀୟ ଖାଦ୍ୟ। ତାପରେ ଯିବା ଉଦ୍ଭିଦଜାତ ପଦାର୍ଥ ସମଗ୍ର ଜୀବଜଗତକୁ ଖାଦ୍ୟ ଯୋଗାଏ, ତା ଛଡ଼ା ବର୍ଷା ହେବା ବି, ଆଉ କ'ଣ ଭୂଗର୍ଭ ଜଳସ୍ତର ବଜାୟ ରଖିବା, ମୃତ୍ତିକା କ୍ଷୟ ରୋକିବା, ଅନେକ ପଶୁ ପକ୍ଷୀ କୀଟ ପତଙ୍ଗକୁ ଆଶ୍ରୟ ଦେବା ପରି ଅନେକ ଉପକାର ଜଙ୍ଗଲ କରିଥାଏ, ହଁ। ତାହେଲେ ଏହି ଜଙ୍ଗଲ, ହଁ,
ବିନା ଜଙ୍ଗଲରେ ଯେମିତି ଆମେ କହିଥିଲେ ଜଳ ଏକ ଅମୂଲ୍ୟ ସମ୍ପଦ ପୂର୍ବ ବିଷୟରେ ପଢ଼ିଥିଲେ, ସେମିତି ଜଙ୍ଗଲ ମଧ୍ୟ ଏକ ଅମୂଲ୍ୟ ସମ୍ପଦ। କାହିଁକି ନା ଯେତିକି ପ୍ରକାର ଜିନିଷ ସେ ଆମକୁ ଦଉଛି, ଯେତିକି ପ୍ରକାର ସୁବିଧା ସେ ଆମର କରୁଛି, ହଁ ସେମିତି କୌଣସି ହଁ ଜିନିଷ ବି ଆମର ସେତିକି, କୌଣସି ସମ୍ପଦ ବି ଆମକୁ ସେତିକି କ'ଣ ସାହାଯ୍ୟ କରିବ ନାହିଁ ବା ଆମର ଉପକାର କରିବ ନାହିଁ। ହଁ ତେଣୁ ଜଙ୍ଗଲକୁ ଏକ ଅମୂଲ୍ୟ ସମ୍ପଦ କହିଲେ ବି କ'ଣ ଅତ୍ୟୁକ୍ତି ହେବ ନାହିଁ। ପ୍ରାକୃତିକ ସମ୍ପଦ ଯେଉଁଗୁଡ଼ିକ ସରିଗଲେ ବା ବ୍ୟବହାର ହୋଇଗଲେ ଆଉ ମିଳିବ ନାହିଁ ଅଥବା ଯଥା ସମୟ ମଧ୍ୟରେ ଭରଣା କରିହେବ ନାହିଁ, ସେମାନଙ୍କୁ ସରନ୍ତି ପ୍ରାକୃତିକ ସମ୍ପଦ କୁହାଯାଏ। ଯେଉଁ ପ୍ରାକୃତିକ ସମ୍ପଦ ଗୁଡ଼ିକ ହଁ କ'ଣ କରାଯାଏ, ଥରେ ବ୍ୟବହାର କଲେ ଆଉ ଦ୍ୱିତୀୟବାର ତାକୁ ବ୍ୟବହାର କରିହେବ ନାହିଁ, ହଁ କିମ୍ବା ତାହାର ଆଉ ଭରଣା କରିହେବ ନାହିଁ, ଭରଣା ମାନେ ତାକୁ ଆଉ ଥରେ ତିଆରି କରିହେବ ନାହିଁ, ହଁ ତାହାକୁ କ'ଣ କୁହାଯାଏ, ସରନ୍ତି ପ୍ରାକୃତିକ ସମ୍ପଦ କୁହାଯାଏ। ଉଦାହରଣ ସ୍ୱରୂପ ଖଣିରୁ ମିଳୁଥିବା କୋଇଲା ଓ ଖଣିଜ ତୈଳ ଏଗୁଡ଼ିକ ସୃଷ୍ଟି ହୋଇ ସଞ୍ଚିତ ହେବା ପାଇଁ ହଜାର ହଜାର ବର୍ଷ ଲାଗେ। ଆମେ ଜାଣିଛନ୍ତି ହଁ କୋଇଲା ବନିବା ପାଇଁ, କୋଇଲା ତିଆରି ହେବା ପାଇଁ ହଁ ଅନେକ ଅନେକ ବର୍ଷ ଲାଗିଥାଏ, ହଜାର ହଜାର ବର୍ଷ ଲାଗିଥାଏ। ଖଣିଜ ତୈଳ ଯେଉଁ ଆମେ ଆଜି ପେଟ୍ରୋଲ ୟୁଜ୍ କରୁଛନ୍ତି, ଯେଉଁ ଡିଜେଲ ୟୁଜ୍ କରୁଛନ୍ତି, ଯେଉଁ କିରୋସିନ ୟୁଜ୍ କରୁଛନ୍ତି, ହଁ ସେଇ ଯେଉଁ ଜିନିଷ ଗୁଡ଼ିକ ଆମେ ଜାଣିଛନ୍ତି ଖଣିଜ ତୈଳ, ସେ ଥରେ ତିଆରି ହେବା ପାଇଁ ହଜାର ବର୍ଷ ହଜାର ହଜାର ବର୍ଷ ଲାଗେ। ତେଣୁ ତାହା ଏକ ସରନ୍ତି ସମ୍ପଦରେ ମଧ୍ୟ ହଁ ଗଣିତ ଓ ଗଣତି କରାଯାଉଛି। ତେଣୁ ଏଗୁଡ଼ିକ ସରିଗଲେ ଆଉ ମିଳିବ ନାହିଁ, ଅନ୍ୟ ଅନ୍ୟ ଯେଉଁ ସମ୍ପଦର ବ୍ୟବହାର କରିସାରିଲା ପରେ ବି ଆଉ ଥରେ ସୃଷ୍ଟି କରିହେବ ତାହାକୁ ଅସରନ୍ତି ପ୍ରାକୃତିକ ସମ୍ପଦ କରାଯାଏ। ତାହେଲେ ସରନ୍ତି ମାନେ ଯେଉଁଟା ସରିଗଲେ ଆଉ ବ୍ୟବହାର ଆଉ ତାର ଭରଣା କରିହେବ ନାହିଁ, ଯେଉଁ ଯେଉଁ ପ୍ରାକୃତିକ ସମ୍ପଦ ଥରେ ସରିଗଲେ ତାକୁ ଆଉ ଦ୍ୱିତୀୟବାର ବ୍ୟବହାର କରିହେବ ନାହିଁ ବା ଭରଣା କରିହେବ ନାହିଁ, ତାହାକୁ ସରନ୍ତି ପ୍ରାକୃତିକ ସମ୍ପଦ କୁହାଯାଏ। ଯେଉଁ ପ୍ରାକୃତିକ ସମ୍ପଦ ଥରେ ସରିଗଲେ ପୁଣି ତାକୁ ଭରଣା କରିହେବ ତାହାକୁ ଅସରନ୍ତି ପ୍ରାକୃତିକ ସମ୍ପଦ କୁହାଯାଏ। ଯେମିତି ଜଙ୍ଗଲ, ବାୟୁ ଓ ଜଳ ଅସରନ୍ତି ପ୍ରାକୃତିକ ସମ୍ପଦ, ହଁ ଖଣିଜ ତୈଳ ଆଉ କୋଇଲା ଇଏ ସରନ୍ତିରେ ଯିବେ, କାହିଁକି ନା ଇଏ ସରିଗଲେ ଆଉ ତାକୁ ଭରଣା କରିବା ପାଇଁ ଆମକୁ ହଜାର ହଜାର ବର୍ଷ ଲାଗିବ, କିଏ ହଜାର ହଜାର ବର୍ଷ ବଞ୍ଚିବ କି? କିନ୍ତୁ ଏ ଜଙ୍ଗଲ ସମ୍ପଦ ଆଉ ଜଳ ସମ୍ପଦ ଆଉ ବାୟୁ ସମ୍ପଦ ଏ ଅସରନ୍ତି ପ୍ରାକୃତିକ ସମ୍ପଦ, ୟାକୁ ଆମେ ଭରଣା କରିପାରିବା କିନ୍ତୁ ତାର ଅପବ୍ୟବହାର କରି ନୁହେଁ। ଯେମିତି ଆମେ ଜାଣିଥିଲେ ଜଳ ସମ୍ପଦ ହଁ ଆମେ ବିନା କାରଣରେ ହଁ ହଜାର ହଜାର ଲିଟର ପାଣି ଗୋଟେ ଗୋଟେ ଦିନରେ ନଷ୍ଟ କରିଦେଉଛନ୍ତି, କିନ୍ତୁ ଯଦି ଆମେ ତାକୁ ଉଚିତ ଉପାୟରେ ବ୍ୟବହାର କରିବା ତାକୁ ଅସରନ୍ତି ପ୍ରାକୃତିକ ସମ୍ପଦ ମଧ୍ୟ କୁହାଯିବ। ଜଙ୍ଗଲରେ କିଏ କିଏ ସବୁ ଥାନ୍ତି ଆଉ କିଏ କିପରି ଥାନ୍ତି? ହଁ ଜଙ୍ଗଲରେ ଥାଏ ଜିରାଫ ଥାଏ, ହାତୀ ଥାଏ, ବାଘ ଥାଏ, ହଁ ଜେବ୍ରା ଥାଏ, ହରିଣ ଥାଏ, ସିଂହ ଥାଏ, ହଁ ଆଉ କ'ଣ ବିଭିନ୍ନ ପ୍ରକାର ପକ୍ଷୀ ଥାନ୍ତି। ତେଣୁ ଅନେକ ପ୍ରକାର ପଶୁପକ୍ଷୀ ମଧ୍ୟ ସେଇ ଜଙ୍ଗଲରେ କ'ଣ କରନ୍ତି, ବାସ କରିଥାନ୍ତି। ତୁମେ ଜାଣିଛ ଯେ ଜଙ୍ଗଲରେ ବିଭିନ୍ନ ପ୍ରକାର ଗଛଲତା ଓ ପଶୁପକ୍ଷୀ ଥାନ୍ତି। ଜଙ୍ଗଲରେ ଶାଳ, ପିଆଶାଳ, କେନ୍ଦୁ, ମହୁଲ, ତେନ୍ତୁଳି, ଶାଗୁଆନ ପରି ବଡ଼ ବଡ଼ ଗଛ ସବୁ ଥାନ୍ତି। ଅନେକ ପ୍ରକାର ବୁଦାଳିଆ ଗଛ ବି ଥାଏ, ଆଉ କ'ଣ ଥାଏ, ବିଭିନ୍ନ ପ୍ରକାର ଲତା ଓ ଘାସ ମଧ୍ୟ ଥାନ୍ତି। କେତେକ ଜଙ୍ଗଲରେ ବାଉଁଶ ମଧ୍ୟ ଥାଏ। ବାଘ, ଚିତାବାଘ, ଭାଲୁ, ହରିଣ, ବିଲୁଆ, ଠେକୁଆ ଇତ୍ୟାଦି ହଁ ପ୍ରାଣୀ ମଧ୍ୟ ବାସ କରିଥାନ୍ତି। ଜଙ୍ଗଲରେ ସାପ, ଗୋଧି, ନେଉଳ, ଝିଟିପିଟି, ଏଣ୍ଡୁଅ ପରି ସରୀସୃପ ମଧ୍ୟ ଥାନ୍ତି। ସରୀସୃପ କ'ଣ ଜାଣିଛୁ? ସରୀସୃପର ଅର୍ଥ ଯେଉଁମାନେ ନିଜର ଛାତିକୁ ଭରା ଦେଇ ହଁ ଚାଲିଥାନ୍ତି ସେମାନଙ୍କୁ ସରୀସୃପ କୁହାଯାଏ। ଅନେକ ପ୍ରକାର କୀଟ ଯେମିତିକି ତୋର କ'ଣ ପିମ୍ପୁଡ଼ି, ପୋକ, ହଁ ଆଉ କ'ଣ ବିଛା, ଜିଆ ଏସବୁ ମଧ୍ୟ ରହିଥାନ୍ତି ସେଇ ଜଙ୍ଗଲରେ। ଗୋଟିଏ ଜଙ୍ଗଲରେ ସମସ୍ତ ପ୍ରକାର ପଶୁ, କୀଟ ପତଙ୍ଗ ଓ ବୃକ୍ଷଲତା ଦେଖାଯାଆନ୍ତି କି? ତୁମେ ଯେଉଁ ଜଙ୍ଗଲରେ ବାଘ, ହଁ ବାଘ ତ ଅନ୍ୟ କେଉଁ ଜଙ୍ଗଲରେ ହାତୀ ଶୁଣିଥିବାର ଶୁଣିଥିବ। ପ୍ରକୃତ କଥା ହେଉଛି ପରିବେଶ ଓ ଜଳବାୟୁ ଅନୁସାରେ ଜଙ୍ଗଲର ବିଭିନ୍ନ ପ୍ରକାର ଉଦ୍ଭିଦ ଓ ପଶୁପକ୍ଷୀ ଥାନ୍ତି। ଉଦାହରଣ ସ୍ୱରୂପ ଗୁଜୁରାଟର ଗିର୍ ଜଙ୍ଗଲରେ ସିଂହ ଥିଲାବେଳେ ହିମାଳୟ ହଁ କ'ଣ ହିମାଳୟର ବିଭିନ୍ନ ଜଙ୍ଗଲରେ ଚମରି ଗାଈ ଦେଖାଯାଆନ୍ତି। ଗୁଜୁରାଟର ଗିର୍ ଠାରେ ସିଂହ ଅରଣ୍ୟ ଅଛି ବା ଯେଉଁ ଜଙ୍ଗଲରେ ସିଂହ ରହୁଛନ୍ତି ସେଠି ଥିବାବେଳେ ହଁ ହିମାଳୟର ଜଙ୍ଗଲମାନଙ୍କରେ ଚମରି ଗାଈ ଗୁଡ଼ିକ ଦେଖାଯାଆନ୍ତି।
ସେମିତି ଘଞ୍ଚ ଜଙ୍ଗଲରେ ରହୁଥିବା ଘଞ୍ଚ ଜଙ୍ଗଲରେ ବାଘ ରହୁଥିବା ବେଳେ ତୃଣଭୂମି ଅଞ୍ଚଳରେ ହରିଣ ଠେକୁଆ ପରି ତୃଣ ଭୋଜି ପ୍ରାଣୀ ମାନେ ବାସ କରିଥାନ୍ତି। ଯେଉଁଠି ଘଞ୍ଚ ଜଙ୍ଗଲ ଥାଏ ସେଠି କ'ଣ ବାଘ ବାଘ ଭାଲୁ ରହନ୍ତି, କିନ୍ତୁ ଯେଉଁଠି ଅଧିକ ଘାସୁଆ ବା ତୃଣଭୂମି ଅଞ୍ଚଳରେ କିଏ ଅଧିକ ରହନ୍ତି, ହରିଣ ଆଉ ଠେକୁଆ ଇତ୍ୟାଦି ତୃଣଭୋଜି ପ୍ରାଣୀମାନେ ବାସ କରିଥାନ୍ତି। ସମୁଦ୍ର ତଟରେ କ'ଣ ଝାଉଁ ଗଛ ଦେଖାଯାଏ, ଆମେ ଯାଇଥିବା ପୁରୀ ପୁରୀ ଗଲାବେଳେ ରାସ୍ତା ଯାକ ଦେଖିଥିବୁ ଝାଉଁ ଗଛ ସବୁ ଲାଗିଥାଏ। ଯେଉଁଠି ସମୁଦ୍ର ତଟ ଅଞ୍ଚଳ ଗୁଡ଼ିକରେ ଝାଉଁ ଦେଖାଯାଏ, ହେନ୍ତାଳ ଗଛ ଦେଖାଯାଏ, ନଡ଼ିଆ ଗଛ ଦେଖାଯାଏ, ସେମିତି ମାଳ ଅଞ୍ଚଳରେ ଦେଖାଯାଏ ଶାଳ ଗଛ, ପିଆଶାଳ ଗଛ ଆଉ ମହୁଲ ଗଛ ଇତ୍ୟାଦି ଦେଖାଯାଏ। ସେ ପୁରୀ ସମୁଦ୍ର କୂଳରେ ଅଧିକ ପରିମାଣର ଗଛ, କୋଉ ଗଛ ଆମେ ଦେଖିଛେ, ସେଇ ଝାଉଁ ହେନ୍ତାଳ ଇତ୍ୟାଦି ଗଛ ଦେଖିଛନ୍ତି ଆମେ। ଜଙ୍ଗଲ ଆଉ ପ୍ରାକୃତିକ ଭାରସାମ୍ୟ କ'ଣ? ତ ଆମେ ଦେଖୁଥିବା ବର୍ତ୍ତମାନ ସବୁ ଜିନିଷ ଠିକ୍ ସମୟରେ ଆସୁନାହିଁ। କିଛି ଜିନିଷ ଆମେ ଚାହୁଁଥିଲେ ଆସେ, ଚାହୁଁଥିଲେ ଆସେ ନାହିଁ, କିଛି ଜିନିଷ ଆମେ ନ ଚାହିଁଲେ ମଧ୍ୟ ଆସିଥାଏ। ବର୍ତ୍ତମାନ ଦେଖିଥିବା